ଦୁନିଆରେ ଦେଖୁଥିବେ ବିନା ସ୍ୱାର୍ଥରେ କିଏ କଟୁନି, ସ୍ୱାର୍ଥ ରଖି କଟି ଯାଉଛି। କିନ୍ତୁ ମୁଁ ଜଣେ ବ୍ୟକ୍ତି, ମୋର ଏକ ପଇସାର ସ୍ୱାର୍ଥ ନାହିଁ। ମୁଁ ଖଟୁଛି, ଲୋକଙ୍କ ପାଇଁ କାମ କରୁଛି, କାର୍ଯ୍ୟ କରି ମୁଁ ମୋର ଚାଲିଛି। କାହିଁକି ଯେ ମତେ ପଦ ପଦବୀର ଲୋଭ ନାହିଁ କି ମୁଁ ପଦରେ ନେଇକି କିଛି କଣ କରିଦଉଛି। ମତେ ପଦ ପଦବୀର ଲୋଭ ନାହିଁ। ଆମେ ଏ ମାଟିର ସନ୍ତାନ ଯେ এই পদটা দ্বারা আমার গোটে প্ଲାଟଫର୍ମ ମିଳୁଛି। ଆ ଦ୍ୱାରା ଲୋକଙ୍କର ସେବା ହେବା ସହିତ ଆମ ଅଞ୍ଚଳର ଡେଭଲପମେଣ୍ଟ କାମ ହୋଇପାରିବ। ସେଥିପାଇଁ ମୁଁ ସମସ୍ତଙ୍କୁ ନିବେଦନ କରିବି, এই 30 ବର୍ଷ ଭିତରେ ଯେଉଁମାନେ ରାଜନୀତିରେ ନିର୍ବାଚିତ ହେଇକି ଆସିଛନ୍ତି ବ୍ଲକକୁ, ସେମାନଙ୍କୁ ନିଶ୍ଚୟ ଭାବରେ ମେମ୍ବରସିପ୍ କରିବା ପାଇଁ ମୁଁ ମଧ୍ୟ ମୋ ଆଡୁ ଅନୁରୋଧ କରିବି। ଆପଣମାନେ ଆପଣମାନଙ୍କୁ ଅନୁରୋଧ କରିକି ମନ୍ଦିରରେ ସବୁ ଚାଲିବ। ଆକୁ ଯଦି ଟିକେ ଢିଲା କରିବେ, ମନ୍ଦିର ଯଦି ଭୋଗ ନ ଲାଗିଲା ତ ନିଶ୍ଚୟ କିଛି ଖରାପ ଦୃଷ୍ଟି ତା ପ୍ରତି ପଡ଼ିବ। ସେଇଟା ଶୁଭଙ୍କର ନୁହେଁ। ଆଉ ବାକି ନାଟରେ ଯାହା ପଚାରନ୍ତୁ ମୁଁ ତାର ବର୍ଣ୍ଣ କରିଦେଉଛି। ଧନ୍ୟବାଦ। ଏଠି ଅନ୍ୟ କାମ ଅଛି, ବିଦାୟ କରୁଛି। ନମସ୍କାର।